ଜୟ ଜଗନ୍ନାଥ ବନ୍ଧୁ, ବେଷ୍ଟ ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ, 26 ଅକ୍ଟୋବର ଶନିବାର। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିରେ ଆଜି ଦିନଟି ମଧ୍ୟମ ଧରଣର ରହିବ। ଆପଣ ଆଜି କିଛି କାର୍ଯ୍ୟଶୈଳୀରେ ପରିବର୍ତ୍ତନ ବି କରିପାରନ୍ତି। ଚାକିରି କ୍ଷେତ୍ରରେ ବି ଆଜି ଦିନଟି ଆପଣଙ୍କ ପାଇଁ ଶୁଭାଶୁଭ ରହୁଛି। ତା ସହିତ ଯଦି ଦେଖିବା, ଆର୍ଥିକ ସ୍ଥିତିରେ ଆପଣ ସାମାନ୍ୟ ସୁଧାର ଦେଖାଯିବ। ତା ସହିତ ଦେଖିବା, ଆପଣ ଆଜି ଗୃହ ନିର୍ମାଣ କିମ୍ବା ଗୃହ ପାଇଁ କିଛି ଜିନିଷ ଆପଣ ଖର୍ଚ୍ଚ କରିପାରନ୍ତି, କିଣାକିଣି କରିପାରନ୍ତି। ତା ସହିତ ଦେଖିବା, ଜୀବନ ସାଥୀ କିମ୍ବା ସାଙ୍ଗମାନଙ୍କ ସହିତ ମନାନ୍ତରର ଯୋଗ ଆଜି ରହୁଛି। ତା ସହିତ ଯଦି ଦେଖିବା, ବ୍ୟବସାୟ ବି ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ତା ସହିତ ଆଜି ଆପଣଙ୍କର ଭବିଷ୍ୟତ ପାଇଁ ଆପଣ ଆଜି ଉଚିତ ନିଷ୍ପତ୍ତି ନେବେ। ତା ସହିତ ଯଦି ଦେଖିବା, କୋର୍ଟ କଚେରୀ କାମରେ ଆଜି ଆପଣଙ୍କର ସଫଳତା ରହୁଛି। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ଆରମ୍ଭ କରିଥିବା କାର୍ଯ୍ୟକୁ ଆଜି ଆପଣ ସମ୍ପୂର୍ଣ୍ଣ ମଧ୍ୟ କରିବେ। ତା ସହିତ ଯାନବାହନରେ ଆପଣଙ୍କର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦେଖିବା, ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କର କିଛି ତିକ୍ତତା ଆସିପାରେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଚନ୍ଦନ ଟୀକା ମଥାରେ ଧାରଣ କରନ୍ତୁ ଏବଂ ମାଙ୍କ ପାଖରେ ଲାଗିଥିବା ପୂଜା ଫୁଲଟିକୁ ଆଜି ଆପଣ ଆପଣଙ୍କ ସାଥିରେ ରଖନ୍ତୁ। ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ବୃଷ ରାଶି। ବୃଷ ରାଶିରେ ଯଦି ଦେଖିବା, ଆଜିର ଦିନରେ ଆପଣ କାର୍ଯ୍ୟ ବ୍ୟସ୍ତତାର ସହିତ ସମୟ କଟିବ। ଆର୍ଥିକ ଅବସ୍ଥା ସାମାନ୍ୟ ପରିବର୍ତ୍ତନ ହେବ। ତା ସହିତ ଯଦି ଦେଖିବା, ଆଜିର ଦିନରେ ଆପଣ ଜାଗାବାଡ଼ି ବିବାଦରେ ପଡ଼ିଯାଇପାରନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବ୍ୟବସାୟ ଆଜି ଆପଣଙ୍କର ଆଶାଠାରୁ ଅଧିକ ଲାଭ ମିଳିବ ନାହିଁ। ତା ସହିତ ଯଦି ଦେଖିବା, କାହା କଥାରେ ପଡ଼ି କିଛି ମାନେ ବିଶ୍ୱାସ କରି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ହଠାତ୍ କରନ୍ତୁ ନାହିଁ, ନଚେତ୍ କିଛି ସମସ୍ୟା ସୃଷ୍ଟି ହେଇପାରେ। ତା ସହିତ ପରିବାର ସଦସ୍ୟଙ୍କ ସହ କିଛି ମନାନ୍ତର ମଧ୍ୟ ଯୋଗ ରହୁଛି। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ଉନ୍ନତି ଆସିବ। ଚାକିରି କ୍ଷେତ୍ରରେ ସମ୍ମାନ ଲାଭ ରହିବ। ତା ସହିତ ଆଜି ଆପଣଙ୍କର କିଛି ହଜି ଯାଇପାରେ, ତ ସେଥିପ୍ରତି ଆପଣ ଆଜି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ରୋଜଗାର ଖୋଜୁଥିବା ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର କିଛି ନିଯୁକ୍ତି ସୂଚନା ଆଜି ଆପଣ ପାଇପାରିବେ। ତା ସହିତ ପାଠ ପଢ଼ାରେ ଯଦି ଦେଖିବା, ପାଠ ପଢ଼ାରେ ବିଦ୍ୟାର୍ଥୀ ମାନଙ୍କର ଟିକେ ମନ ଚଞ୍ଚଳ ରହିବ। ତା ସହିତ ପ୍ରେମ କ୍ଷେତ୍ରରେ ଦେଖିବା, ପ୍ରେମ କ୍ଷେତ୍ର ଆଜି ଆପଣଙ୍କର ଶୁଭାଶୁଭ ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ କିଛି ଖାଦ୍ୟ ଅସହାୟ ଲୋକମାନଙ୍କୁ ଦିଅନ୍ତୁ, ଯାହାର ଦରକାର ତାକୁ ଦିଅନ୍ତୁ। ତା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଆପଣ ନିଶ୍ଚିତ ଭାବରେ ଜପ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ଆସିଲା ଆପଣଙ୍କର ମିଥୁନ ରାଶି। ମିଥୁନ ରାଶି ଯଦି ଦେଖିବା, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଆସିବ। ଆଜି ଆପଣ କୌଣସି ଦୂର ଜାଗାକୁ ବନ୍ଧୁମାନଙ୍କୁ ମିଳନରେ ଆଜି ଆପଣ ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ନିଶାଦ୍ରବ୍ୟ ଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ତା ସହିତ ଋଣ ଆଜି ଆପଣଙ୍କୁ ଟିକେ ଅସୁବିଧାରେ ପକେଇ ପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତା ସହିତ ଯଦି ଦେଖିବା, ନୂତନ କାର୍ଯ୍ୟରେ ଆଜି ଆପଣଙ୍କର କିଛି ଚିନ୍ତା କରିବେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ। ତା ସହିତ ଆର୍ଥିକ ଅବସ୍ଥା ମଧ୍ୟ ଆଜି ଆପଣଙ୍କର ଭଲ ରହୁଛି। ତାପରେ ଯଦି ଦେଖିବା, ଆଜି ଆପଣ ଅଟକି ଯାଇଥିବା କର୍ମ, ଯୋଉ ସବୁ କାମ ରହିଯାଇଥିବା, ପେଣ୍ଡିଂ ପଡ଼ିଯାଇଥିବା କାମ ଆଜି ଆପଣ ଚେଷ୍ଟା କରିବେ ସମ୍ପୂର୍ଣ୍ଣ କରିବା ପାଇଁ। ଆଜି ଆପଣ ଅନ୍ୟ କାହାକୁ ସାହାଯ୍ୟ ମଧ୍ୟ କରିପାରନ୍ତି। ତା ସହିତ ଯଦି ଦେଖିବା, ପାଠ ପଢ଼ାରେ ବିଦ୍ୟାର୍ଥୀ ମାନଙ୍କର ମଧ୍ୟମ ଧରଣର ରହିବ। ପ୍ରେମ କ୍ଷେତ୍ରରେ ବି ଦିନଟି ଆଜି ଶୁଭାଶୁଭ ରହୁଛି। ଆଜି ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଓಂ ଗଂ ଗଣପତୟେ ନମଃ ଏ ମନ୍ତ୍ର ଆଜି ଆପଣ ଜପ କରନ୍ତୁ। ଅସହାୟ ପିଲାମାନଙ୍କୁ କିମ୍ବା ବୃଦ୍ଧମାନଙ୍କୁ ଯଦି କିଛି ପୋଷାକ ଦଉଛନ୍ତି ବହୁତ ଭଲ, ନହେଲେ କିଛି ଖାଦ୍ୟ ବି ଆପଣ ଦେଇପାରିବେ। ତାପରେ ଯଦି ଦେଖିବା ବନ୍ଧୁ, କର୍କଟ ରାଶି। କର୍କଟ ରାଶି ଯଦି ଦେଖିବା, ଆଜିର ଦିନରେ ସନ୍ତାନର ଭବିଷ୍ୟତ ଚିନ୍ତା କରିପାରନ୍ତି। ସନ୍ତାନର ଭବିଷ୍ୟତ କଥା ଭାବିକିରି ଆଜି ଆପଣ କିଛି ଚିନ୍ତିତ ହେଇପାରନ୍ତି। ରୋଜଗାର ଯଦି କୌଣସି ବ୍ୟକ୍ତି ଖୋଜୁଛନ୍ତି, ଆଜି ରୋଜଗାରର ମଧ୍ୟ ସନ୍ଧାନ ପାଇବେ। ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଆଜି ଆପଣ ନିଜର ମଧୁର ବାଣୀ ଦ୍ୱାରା ଆଜି ଆପଣ ସମସ୍ତଙ୍କୁ ଆକର୍ଷଣ ମଧ୍ୟ କରିପାରିବେ। ତା ସହିତ ଅନଲାଇନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଯଦି ଦେଖିବା, ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥି ମାନେ ଆଜି ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ ମଧ୍ୟ କରିବେ। ତା ସହିତ ରହିଥିବା ଲାଗି ରହିଥିବା ବହୁତ ଦିନର ଚିନ୍ତାରୁ, କୌଣସି ଚିନ୍ତା ଯଦି ଆପଣଙ୍କୁ ବାରମ୍ବାର ଲାଗି ରହୁଛି ବହୁତ ଦିନ ହେଲାଣି, ତ ସେଥିରୁ ଆଜି ଆପଣ ମୁକ୍ତ ହେବାର ଯୋଗ ମଧ୍ୟ ରହୁଛି। ଆଉ ଗୃହରେ ପୂଜା ପାଠର ଆୟୋଜନ ମଧ୍ୟ ହେଇପାରେ। ତା ସହିତ ଦେଖିବା, ଧନ ପ୍ରାପ୍ତିର ଆଜି ମଧ୍ୟ ଯୋଗ ରହୁଛି। ଆଜିର ଦିନରେ ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ମାତା ଦୁର୍ଗାଙ୍କ ଅଷ୍ଟକ ସ୍ତୋତ୍ରମ ଆଜି ଆପଣ ପାଠ କରନ୍ତୁ। ତା ସହିତ ଗୋମାତାକୁ କିଛି ଖାଦ୍ୟ ଦିଅନ୍ତୁ। ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ସିଂହ ରାଶି। ସିଂହ ରାଶିରେ ଯଦି ଦେଖିବା, ଆଜି ଦିନଟି ଆପଣଙ୍କର ଶୁଭ କଟୁଛି, କିନ୍ତୁ କିଛି ସମସ୍ୟା ମଧ୍ୟ ଉପୁଜି ପାରେ। ଯଦି ଦେଖିବା, କୌଣସି କାର୍ଯ୍ୟରେ ଆପଣ ଆଜି ବାରମ୍ବାର ଦୌଡ଼ାଧାଁ କରିପାରନ୍ତି। କ୍ରୀଡ଼ା, ସଙ୍ଗୀତ ଏବଂ ଶିକ୍ଷକତା କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କର ଆଜି ଶୁଭ ଶୁଭ ରହୁଛି। ଆତ୍ମୀୟ ସ୍ୱଜନମାନଙ୍କ ବ୍ୟବହାରରେ ଆଜି ଆପଣ ଦୁଃଖିତ ଅନୁଭବ କରିପାରନ୍ତି। ତା ସହିତ ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବାର ଯୋଗ ମଧ୍ୟ ରହୁଛି। ବହୁତ ଦିନର ମନରେ ଥିବା କଥା ଆଜି ଆପଣ କାହା ଆଗରେ ପ୍ରକାଶ କରିଦେଇ ପାରନ୍ତି। ତା ସହିତ ଅଯଥାରେ ଅର୍ଥ ବ୍ୟୟର ଯୋଗ ମଧ୍ୟ ରହୁଛି। ତାପରେ ଦେଖିବା ଯଦି, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ଆସିଗଲା, ଆପଣ ଆଜିର ଦିନରେ ଦୁର୍ଘଟଣାର ବି ଯୋଗ ରହୁଛି। ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଦୁର୍ଘଟଣା ନୁହଁ ଯେ ତାର ମାନେ କେବଳ ଗାଡ଼ି ଘୋଡ଼ାରେ, ଆପଣଙ୍କର ଅଲଗା କୌଣସି ପ୍ରକାରର ବି ଦୁର୍ଘଟଣା ରହିଛି, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ ଏବଂ ମଥାରେ ଚନ୍ଦନ ଧାରଣ କରନ୍ତୁ, ଚନ୍ଦନ ଟିକା ଲଗାନ୍ତୁ। ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ହେବ। ତାପରେ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶିରେ ଯଦି ଦେଖିବା, ଆଜିର ଦିନରେ ଆପଣ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ଯାହା ପାଖରୁ ଆର୍ଥିକ ସାହାଯ୍ୟ ପାଇଁ ଆଶା ରଖିଛନ୍ତି, ତାଙ୍କଠାରୁ ମଧ୍ୟ ଆଜି ଆପଣ ନିରାଶ ହେବେ। ତା ସହିତ ଦେଖିବା, ଆଜି ଆପଣଙ୍କର ଶାରୀରିକ ପୀଡ଼ା ମଧ୍ୟ ଯୋଗ ଅଛି। ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ଆଜି ଆପଣ ଲାଭବାନ ହେବେ। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଅବନତି ଦେଖାଯାଇପାରେ। ନୂତନ ଜିନିଷ କିଣିବାର ଯୋଗ ରହୁଛି। ତା ସହିତ ଯଦି ଦେଖିବା, ଅଯଥାରେ ଆପଣଙ୍କର ଆଜି କୌଣସି ଜାଗାରେ କଳହ ବଚାସ ସୃଷ୍ଟି ହୋଇପାରେ, ସେଥିପାଇଁ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆଜି କିଛି ପ୍ରଭାବିତ ରହିବ। ତା ସହିତ ଯଦି ଦେଖିବା, ଆର୍ଥିକ ସମସ୍ୟା ଆଜି ସାମାନ୍ୟ ଉନ୍ନତି ଆସିବ। ଅସହାୟ ଲୋକଙ୍କୁ ଆଜି ଆପଣ ସାହାଯ୍ୟ କରିପାରିବେ, କରିବାର ପ୍ରୟାସ ମଧ୍ୟ କରନ୍ତି। ସେଥିପାଇଁ ଆଜି ଆପଣ ସମାଜରେ ପ୍ରଶଂସା ଲାଭ କରିବେ। ତା ସହିତ ଯଦି ଦେଖିବା, ଆଜିର ଦିନରେ ଯେକୌଣସି କାମ କରିବେ, ଭଲ ଭାବରେ କରନ୍ତୁ, ନଚେତ୍ କିଛି ସମସ୍ୟା ଉପୁଜିପାରେ। ତା ସହିତ ଦେଖିବା ବିଦ୍ୟାର୍ଥୀମାନଙ୍କର, ବିଦ୍ୟାର୍ଥୀମାନେ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ ଆଜି ଦିନରେ। ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କରେ ଆଜି ଦିନଟି ମଧ୍ୟମ ଧରଣର ରହିଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଆପଣ ଆଜି 108 ଥର ଉଚ୍ଚାରଣ କରନ୍ତୁ। ତା ସହିତ କିଛି ଗୋମାତାକୁ କିଛି ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ତୁଳା ରାଶି। ତୁଳା ରାଶିରେ ଯଦି ଆଜି ଦିନଟି ଦେଖିବା, ଆଜିର ଦିନଟି ଆପଣଙ୍କ ମଧ୍ୟମ ଧରଣର ରହିବ। ବିବାହ ସମ୍ବନ୍ଧରେ ସମସ୍ୟାର ସମାଧାନ ବି ଆଜି ଯୋଗ ରହୁଛି। ତା ସହିତ ଦେଖିବା, ଆର୍ଥିକ ସ୍ଥିତି ସାମାନ୍ୟ ସୁଧାର ଆସିବ। ଦେଇଥିବା ଋଣ ରାଶି ଆଜି ଆପଣ ଫେରସ୍ତ ପାଇବାର ଯୋଗ ମଧ୍ୟ ରହୁଛି। ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ଅବନତି ଘଟିପାରେ। ବ୍ୟବସାୟରେ ଆଜି ଆପଣଙ୍କର କିଛି ସମସ୍ୟା ଦେଖାଯିବ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଦେଖିବା, ଜୀବନ ସାଥୀଙ୍କ ସହିତ କିଛି ମନାନ୍ତର ସୃଷ୍ଟି ହେଇପାରେ କିମ୍ବା ପରିବାରର କୌଣସି ସଦସ୍ୟଙ୍କ ସହିତ କିଛି ମନାନ୍ତର ସୃଷ୍ଟି ହୋଇପାରେ, ସେଥିପାଇଁ ମଧ୍ୟ ଆପଣ ଆଜି ଧ୍ୟାନ ଦିଅନ୍ତୁ। ଦେଖିବା ଯଦି, ଆଜିର ଦିନରେ ଆଜି ଆପଣ ଜଳ ଠାରୁ ଟିକେ ହୁସିଆର ରୁହନ୍ତୁ, କାହିଁକି ନା ଜଳରେ ଆଜି ଆପଣଙ୍କର କିଛି ସମସ୍ୟା ଉପୁଜିପାରେ। ସେଥିପ୍ରତି ଆଜି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ଦେଖିବା, ନୂତନ କାର୍ଯ୍ୟର ଆରମ୍ଭ ଯୋଗୁଁ, ପ୍ରେସର ଯୋଗୁଁ ଆଜି ଆପଣଙ୍କ ମନ ଚାପଗ୍ରସ୍ତ ରହିବ। ବହୁତ ଦିନ ହେବା ମନରେ ଯେଉଁ କଥା ରହିଛି ସେ ଆଜି ଆପଣଙ୍କର ପୂରଣ ହେବାର ଯୋଗ ମଧ୍ୟ ରହୁଛି। ଯଦି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଦେଖିବା, ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ଆଜି ମନ ଲାଗିବ। ପ୍ରେମୀ ପ୍ରେମିକାଙ୍କ ଦିନଟି, ତାଙ୍କ ପାଇଁ ଦିନଟି ଆଜି ଶୁଭାଶୁଭ ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମାତା ଲକ୍ଷ୍ମୀଙ୍କୁ ଗୁଜୁରାତି, ମହୁ, କିଛି ମିଠା ଜିନିଷ ଭୋଗ ଲଗାନ୍ତୁ କିମ୍ବା କୌଣସି ମିଠା ଅନ୍ନ ଭୋଗ ଲଗାଇ କୌଣସି ବୃଦ୍ଧ ମହିଳାଙ୍କୁ କିମ୍ବା ବିଧବା ମହିଳାଙ୍କୁ ଦାନ ଦିଅନ୍ତୁ। ମନେ ରଖନ୍ତୁ, ଯୋଉ ଦାନ ଆପଣ ଦେବେ, ଯାହାର ଦରକାର ପଡୁଥିବା ଦାନର, ସେଇଭଳିଆ ଲୋକକୁ ଦାନ ଦିଅନ୍ତୁ, ନଚେତ ଦାନର କୌଣସି ମୂଲ୍ୟ ହିଁ ରହିବ ନାହିଁ। ତାପରେ ବନ୍ଧୁ, ବିଛା ରାଶି। ବିଛା ରାଶି ଯଦି ଦେଖିବା, ଆଜି ଆପଣ ଅନଲାଇନରେ ବହୁତ ସମୟ ଅତିବାହିତ କରିବେ। ଆପଣଙ୍କ ପ୍ରତି ସମ୍ମାନ ଦଉଥିବା ଲୋକମାନଙ୍କର ଆଜି ଆପଣଙ୍କ ପ୍ରତି ମନୋଭାବ କ୍ରୋଧିତ ରହିବ ଆପଣଙ୍କର ବ୍ୟବହାର ପାଇଁ। ଆପଣଙ୍କ ବ୍ୟବହାରରେ ଶାଳୀନତା ରଖନ୍ତୁ। ଆର୍ଥିକ ଅବସ୍ଥା ସାମାନ୍ୟ ଉନ୍ନତି ଆସିବ, କିନ୍ତୁ ଆଜି ଆପଣଙ୍କର ପୂର୍ବ ସ୍ଥିତିରେ ରହିବ ମଧ୍ୟ। ବ୍ୟବସାୟରେ ଅଧିକା ଲାଭର ଯୋଗ ରହୁଛି। ଯଦି ଦେଖିବା, କୌଣସି ଜିନିଷ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା କୌଣସି ଜିନିଷ ଆଜି ଆପଣ ହଜେଇ ଦେଇପାରନ୍ତି କିମ୍ବା ଚୋରି ହେବାର ଭୟ ମଧ୍ୟ ରହୁଛି। ଆପଣ ବିଶେଷ ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ଯଦି ଦେଖିବା, ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ପରିବର୍ତ୍ତନ ଆସିପାରେ। ଯୋଉ ଅସୁସ୍ଥ ରହିଥିଲେ, ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବାର ସମୟ ରହୁଛି। ତା ସହିତ ଯଦି ଦେଖିବା, ଆଜି ଆପଣଙ୍କର ବିରୋଧୀ ଆପଣଙ୍କ ଆଗରେ ଚୁପ୍ ହେଇ ରହିବେ। କୌଣସି ମୁହୂର୍ତ୍ତରେ ବି ଆପଣଙ୍କ ଆଗରେ କିଛି କଥା କହିପାରିବେ ନାହିଁ। ଆଉ ଜୀବନ ସାଥୀଙ୍କ ସହିତ ଦୂର ଜାଗାକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। ତା ସହିତ ଆପଣଙ୍କର ନୂତନ କାର୍ଯ୍ୟ ଆଜି ଆପଣ କରିବା ପାଇଁ ଚେଷ୍ଟା କରିବେ। ସେ ଚେଷ୍ଟାରେ ଆଜି ଆପଣ ଯୋଉ ଚେଷ୍ଟା ମଧ୍ୟ କରିବେ, ସେଥିରେ ଆଜି ଆପଣ ସଫଳ ହେବେ। ଆଉ ସମ୍ପତ୍ତି କ୍ରୟ ବିକ୍ରୟର ଯୋଗ ମଧ୍ୟ ରହୁଛି। ଯଦି ଦେଖିବା, ପ୍ରେମୀ ପ୍ରେମିକାଙ୍କ କ୍ଷେତ୍ରରେ ଆଜି ଶାଳୀନତା ରକ୍ଷା କରନ୍ତୁ, ନଚେତ୍ କୌଣସି ସମସ୍ୟା ସୃଷ୍ଟି ହେବ। ବିଦ୍ୟାର୍ଥୀ ମାନଙ୍କର ପାଠ ପଢ଼ାରେ ମନ ଲାଗିବ। ତା ସହିତ ଯୋଉମାନେ ଆଜିକା ଡେଟ୍ରେ ଜବ୍ ଆପ୍ଲାଏ କରୁଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଇଛି, ତାଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ରହିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ କିଛି ଭୋଗ ଲଗେଇ କିଛି ଗରିବ ଲୋକମାନଙ୍କୁ ବାଣ୍ଟନ୍ତୁ। ଆଉ ତା ସହିତ ଆଜି ଆପଣ ଜଗନ୍ନାଥ ଅଷ୍ଟକମ୍ ଶ୍ରବଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ଧନୁ ରାଶି। ଧନୁ ରାଶିରେ ଯଦି ଦେଖିବା, ଆଜି ଆପଣଙ୍କ ରାଶି ସାମାନ୍ୟ ପରିବର୍ତ୍ତନର ଯୋଗ ରହୁଛି। ଆଜି ଆପଣଙ୍କର ଓଭର କନଫିଡେନ୍ସ ସହିତ ସେଥି ସକାଶେ ଆଜି ଆପଣଙ୍କର କୌଣସି କାରଣବଶତଃ ମାନେ ଆପଣଙ୍କର ଘାଟା, ଯୋଉ ଲସ୍ କୁହନ୍ତି, ଲସ୍ ମଧ୍ୟ ହେଇପାରେ। ତା ସହିତ ଦାମ୍ପତ୍ୟ ଜୀବନ ଆଜି ମଧ୍ୟ ପ୍ରଭାବିତର ଯୋଗ ରହୁଛି। ବ୍ୟବସାୟରେ ବି ଆଜି ଦିନଟି ମଧ୍ୟମ ଧରଣର ରହିବ। ତା ସହିତ ଯଦି ଦେଖିବା, ଆଜି ଆପଣ ଶତ୍ରୁ ଆପଣଙ୍କ ଠାରୁ କିଛି ସାହାଯ୍ୟ ପାଇପାରିବେ। ଆପଣଙ୍କ ଶତ୍ରୁ ଆଜି ଆପଣଙ୍କ ଠାରୁ କିଛି ସାହାଯ୍ୟ ପାଇପାରିବେ। ସେଥିପାଇଁ ତାଙ୍କ ମନରେ ଆପଣଙ୍କ ପ୍ରତି କିଛି ସମ୍ମାନ ଆସିପାରେ। ଯେ ଦେଖିବା, ଆଜିର ଯେକୌଣସି କାମ କରୁଛନ୍ତି, ଆପଣ ଭଲ ଭାବରେ ଭାବିଚିନ୍ତି କରନ୍ତୁ, ନଚେତ୍ କୌଣସି ସମସ୍ୟା ମଧ୍ୟ ଉପୁଜିପାରେ। ତା ସହିତ ଯଦି ଦେଖିବା, ଆଜିର ଦିନରେ ଆପଣ କାହାଠାରୁ ଋଣ ଆଣନ୍ତୁ ନାହିଁ କିମ୍ବା କାହାକୁ ଋଣ ଦିଅନ୍ତୁ ନାହିଁ। ଟଙ୍କା ଧାର କର୍ଜ ମଧ୍ୟ ଆଜିର ଦିନରେ ଦିଅନ୍ତୁ ନାହିଁ। ତା ସହିତ ଯଦି ଦେଖିବା, ମେଡିକାଲ କିମ୍ବା ସରକାରୀ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ପରିମାଣରେ ଧାଁ ଦୌଡ଼ କର ମାନେ କରିପାରନ୍ତି। କିନ୍ତୁ ତା ସହିତ ଯୋଉ କାମରେ ଆପଣ ଧାଁ ଦୌଡ଼ କରିବେ, ସେ କର୍ମ ଆଜି ଆପଣଙ୍କର ସଫଳ ମଧ୍ୟ ହବ। ଯେକୌଣସି ଜିନିଷ କିଣାକିଣି କରିବାକୁ ଯାଉଛନ୍ତି, ଭଲ ଭାବରେ ଦେଖି ଚାହିଁକିରି କିଣନ୍ତୁ, ନଚେତ୍ ସେ ଜିନିଷ ଆଜି ଆପଣଙ୍କର ଖରାପ ହବାର ସମ୍ଭାବନା ରହୁଛି। ତା ସହିତ ଯଦି ଦେଖିବା, ଆତ୍ମୀୟ ସ୍ୱଜନ ମାନଙ୍କର ବ୍ୟବହାରରେ ଆଜି ଆପଣ ଦୁଃଖିତ ମଧ୍ୟ ହେଇପାରନ୍ତି। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ଆଉ ବିଶେଷ ସୂଚନା ଆପଣଙ୍କ ପାଇଁ ହେଉଛି, ଆପଣ ଆଜି କୌଣସି ବୃଦ୍ଧ, କେବଳ ବୃଦ୍ଧ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଯାହା ବି ଦରକାର ଜିନିଷ, ଯେମିତିକି ଖାଦ୍ୟ ହଉ, ବସ୍ତ୍ର ହଉ କିମ୍ବା ଜଳ ମଧ୍ୟ ହଉ, ଆପଣ ଦିଅନ୍ତୁ। ଏବଂ ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମକର ରାଶି। ମକର ରାଶିରେ ଯଦି ଦେଖିବା, ଆଜିର ବ୍ୟବସାୟ ଆପଣଙ୍କର ଲାଭଜନକ ହେଇପାରେ। ତା ସହିତ ଯଦି ଦେଖିବା, ଆପଣ ବହୁତ ଦିନ ହେଲାଣି ମନରେ ଯେଉଁ କଥା ଆପଣ ଭାବିଛନ୍ତି କି ରଖିଛନ୍ତି, ସିଏ ଆଜି ଆପଣଙ୍କର ପଜିଟିଭ କ୍ଷେତ୍ରରେ, ମତଲବ ଶୁଭ ହେଇପାରେ। ଆଜିକା ଦିନରେ ଧନ ସମ୍ପତ୍ତି ଅଥବା ପିତୃପୁରୁଷଙ୍କ ସମ୍ପତ୍ତିରେ କିଛି ବାଦ ବିବାଦ ସୃଷ୍ଟି ହେଇପାରେ। ତା ସହିତ ଦେଖିବା, କ୍ରୀଡ଼ା, ସଙ୍ଗୀତ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି ବ୍ୟକ୍ତିମାନେ, ତାଙ୍କ ପାଇଁ ଦିନଟି ଶୁଭାଶୁଭ ରହୁଛି। ତା ସହିତ ଆଜି ଯଦି ବିବାହ କ୍ଷେତ୍ରରେ ଦେଖିବା, ବିବାହ କ୍ଷେତ୍ରରେ ଆଜି ଆପଣଙ୍କ ପାଖକୁ କିଛି ଭଲ ପ୍ରସ୍ତାବ ମଧ୍ୟ ଆସିପାରେ। ଆଉ ଜବ୍ କ୍ଷେତ୍ରରେ ଯଦି ଦେଖିବା, ଜବ୍ କ୍ଷେତ୍ରରେ ବି ଆଜି ଆପଣଙ୍କର ଭଲ ଅପରଚୁନିଟି ଆସିପାରେ କିମ୍ବା ଆପଣଙ୍କର ଉଚ୍ଚ ଅଧିକାରୀ ପ୍ରଶଂସା କରିପାରନ୍ତି। ତା ସହିତ ଯଦି ଦେଖିବା, ଆଜି ଆପଣଙ୍କର ଅନ୍ୟ ମନସ୍କ ସକାଶେ କିଛି ଆପଣ ନିଜେ ନିଜର କ୍ଷତି ଘଟେଇ ପାରିବେ ଅନ୍ୟ ମନସ୍କ ସକାଶେ, କିମ୍ବା କୌଣସି ଫାଇନ୍ କିମ୍ବା ଦଣ୍ଡ ଦେଇପାରନ୍ତି। ଆଜିର ଦିନରେ ଆପଣ କିଛି ଋଣ କରିବାକୁ ଚେଷ୍ଟା କରିବେ, ବ୍ୟାଙ୍କରୁ ହଉ କିମ୍ବା ଘରୋଇ ଋଣ ହଉ। ଆଜିର ଦିନରେ ଆଜି ଆପଣ ଋଣ କରନ୍ତୁ ନାହିଁ। ତା ସହିତ ଦେଖିବା, ଆଜି ଆପଣଙ୍କର ସାଙ୍ଗମାନଙ୍କ ସହିତ ବି କିଛି ସମୟ କଟିବ। ତା ସହିତ ଗୃହରେ ପୂଜା ପାଠର ଆୟୋଜନ ମଧ୍ୟ କରିପାରନ୍ତି। ଯଦି ଦେଖିବା, ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ମାତା ଦୁର୍ଗାଙ୍କର ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ। ତା ସହିତ କିଛି ପକ୍ଷୀ ପଶୁମାନଙ୍କୁ ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶିରେ ଯଦି ଦେଖିବା, ଆଜିର ଦିନରେ ଆପଣ ସମାଜରେ ପ୍ରତିଷ୍ଠା ଲାଭ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣଙ୍କୁ ବାରମ୍ବାର ଧାଁ ଦୌଡ଼ କରିବାକୁ ପଡ଼ିବ ଏବଂ କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ତା ସହିତ ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ଲାଭର ଯୋଗ ରହୁଛି। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତି ଆସିବ। ଶାରୀରିକ ସମସ୍ୟାରୁ ଆପଣ ଆଜି ଉପଶମ ପାଇବେ। ତା ସହିତ ଯଦି ଦେଖିବା, କୋର୍ଟ କଚେରୀ ବାଦ ବିବାଦ ଆଜି ଆପଣଙ୍କ ସପକ୍ଷରେ ରହିବ। କୌଣସି ସ୍ଥାନରେ ଆପଣଙ୍କୁ ଆପଣଙ୍କର କଥା ପାଇଁ ଆଜି ଆପଣଙ୍କୁ ଅପମାନର ଯୋଗ ମଧ୍ୟ ରହୁଛି। ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ନୂତନ ଘର କିମ୍ବା ନୂତନ ବ୍ୟବସାୟ ଆରମ୍ଭ ପ୍ଲାନିଂ କରିପାରନ୍ତି। ତା ସହିତ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ରହିବ। ଆଜି ଆପଣ ବନ୍ଧୁବାନ୍ଧବ ମାନଙ୍କୁ କିମ୍ବା ସାଙ୍ଗସାଥି ମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଆଜି ଆପଣ କରିପାରନ୍ତି। ତା ସହିତ ଯଦି ଦେଖିବା, ଲାଗି ରହିଥିବା ସମସ୍ୟାରୁ ଆଜି ଆପଣ ସାମାନ୍ୟ ମୁକ୍ତିର ଯୋଗ ରହୁଛି। ଯଦି ଦେଖିବା, ପାଠ ପଢ଼ାରେ ବିଦ୍ୟାର୍ଥୀ ମାନଙ୍କ ମନରେ ଚଞ୍ଚଳତା ସୃଷ୍ଟି ହବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜିର ଦିନଟି ଶୁଭାଶୁଭ ରହୁଛି। ମନ କଥା ବୁଝିବାର ଯୋଗ ମଧ୍ୟ ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମାତା ତୁଳସୀକୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳ ଅର୍ପଣ କରନ୍ତୁ। କୌଣସି ନାରୀକୁ ଆପଣ ଆଜି ଖାଦ୍ୟ କିମ୍ବା କୌଣସି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଆଜି ଆପଣ କୌଣସି ମୁହୂର୍ତ୍ତରେ କୌଣସି ନାରୀକୁ କେବେ ବି ଅସମ୍ମାନ କରିବେ ନାହିଁ। ତା ସହିତ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଜପ କରନ୍ତୁ ଯେତେବେଳେ ଆପଣ ମାତା ତୁଳସୀଙ୍କୁ ଜଳ ଅର୍ପଣ କରୁଛନ୍ତି। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମୀନ ରାଶି। ମୀନ ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛି। ବହୁତ ଦିନର ଇଚ୍ଛା ଆଜି ଆପଣଙ୍କର ପୂରଣ ହେବାକୁ ଯାଉଛି କିମ୍ବା ଲାଗି ରହିଥିବା ସମସ୍ୟାର ଆଜି ଆପଣଙ୍କର ସମାଧାନ ହେବା ପାଇଁ ଯାଉଛି। ତା ସହିତ ଦେଖିବା, ଆଜି ଆପଣ ସକାରାତ୍ମକ ଶକ୍ତିରେ ରହିବେ। ତା ସହିତ ଆଜି ଆପଣ ଅତି ମନୋରଞ୍ଜନ କାର୍ଯ୍ୟକ୍ରମ କରିବାକୁ ଇଚ୍ଛା ରହିବ। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ଆଉ ନୂତନ ଜିନିଷ ଆଉ ଘର ପାଇଁ କିଣାକିଣି କରିପାରିବେ। ତା ସହିତ ଆପଣଙ୍କର ଯାନବାହନ ଚଳାଚଳରେ ବିଶେଷ କରି ଆଜି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆଜି ଯାନବାହନ ଚଳାଚଳରେ ଭଲ ନାହିଁ। ଅଯଥା କାରଣରେ କୋଉଠି ପୋଲିସ, କୋର୍ଟ ଝାମେଲା ଏସବୁରେ ଆଜି ଆପଣଙ୍କର ଯୋଗ ରହୁଛି। ସେଥିପ୍ରତି ଆଜି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଜବ୍ କ୍ଷେତ୍ରରେ ଦେଖିବା, ଚାକିରି କ୍ଷେତ୍ରରେ ଆଜି ଦିନଟି ଆପଣଙ୍କର ଶୁଭାଶୁଭ ରହୁଛି। ତା ସହିତ ଜୀବନ ସାଥୀ ସହିତ ଆଜି ଆପଣ ସମୟ କଟେଇବେ, ସମୟ ଶୁଭ ମଧ୍ୟ ରହିବ। ତା ସହିତ ଯଦି ଦେଖିବା, ବିଦ୍ୟାର୍ଥୀ ମାନଙ୍କର ଆଜି ଅଧିକ ପରିଶ୍ରମ କରନ୍ତୁ। ପ୍ରେମ ସମ୍ପର୍କରେ ଦିନଟି ଆଜି ଶୁଭାଶୁଭ ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଚନ୍ଦନ ଟିକା ମଥାରେ ଏବଂ ନାଭିରେ ଲଗାନ୍ତୁ ଏବଂ ତା ସହିତ ମାଙ୍କ ପାଖରେ ପୂଜା ହେଇଥିବା କୌଣସି ନାଲି ଫୁଲଟିକୁ ଆଜି ଆପଣ ସାଥିରେ ରଖନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେବ। ତ ବନ୍ଧୁ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ। ଦେଖା ହେବ ବନ୍ଧୁ ଆଗାମୀ ଅଧ୍ୟାୟରେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।